ନମସ୍କାର, ମୋ ଭାଇ ବାହାଘର ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ବିବାହ ନିମନ୍ତ୍ରଣ ଦେଉଛି। କିନ୍ତୁ ଭୋଜିକୁ ଆସିବା ପାଇଁ କିଛି ନିୟମ କାନୁନ ରହିଛି। ଆପଣମାନଙ୍କୁ ସେ ନିୟମ କାନୁନ ଫଲୋ କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ସେ ନିୟମ କାନୁନ ବତେଇ ଦେଉଛି। ତ ଆପଣମାନେ ଏକଲା ଆସିବେ, ନିଜର ସପରିବାର, ସାଙ୍ଗସାଥି, ସେ ଯାହା ବି ଥିବେ ଆପଣଙ୍କର, କାହାକୁ ବି ଡାକିବେ ନାହିଁ କିମ୍ବା ଆପଣଙ୍କ ସାଥିରେ ଆଣିବେ ନାହିଁ। ମାସ୍କକୁ ଜମା ବି ଓହ୍ଲାଇବେ ନାହିଁ। କୌଣସି ଜିନିଷକୁ ସ୍ପର୍ଶ ମଧ୍ୟ କରିବେ ନାହିଁ। ବର କନ୍ୟାକୁ ଦୂରରେ ଥାଇ ଆଶୀର୍ବାଦ ମଧ୍ୟ ଦେବେ ଏବଂ ଯଦି କିଛି ଦବାର ଥିବ ଦେବେ। କ'ଣ ଖାଇବାକୁ ଆଇଛନ୍ତି, ମାଗଣାରେ ଖାଇକି ଯିବେ? କିଛି ଦେବେନି। ତାକୁ କ'ଣ କରିବେ ନା ଅନଲାଇନରେ ପେମେଣ୍ଟ କରିଦେବେ ଏବଂ ପ୍ରମାଣପତ୍ର ପାଇଁ ଆମକୁ ସ୍କ୍ରିନସଟ୍ ଦେଖାଇକି ଯିବେ, ନହେଲେ ସେମିତି ଯିବେ ନାହିଁ। ଠିକ ଅଛି? ଏବଂ 2 ନମ୍ବର କାଉଣ୍ଟରରୁ ପୁଡ଼ିଆ ନେଇ ଘରକୁ ପଳାଇବେ। କିନ୍ତୁ ଧ୍ୟାନ ଦିଅନ୍ତୁ, କେବଳ ଆପଣମାନଙ୍କୁ ଆମେ ବାଧ୍ୟ ହୋଇ ଡାକୁଛୁ। ଠିକ ଅଛି? ଆପଣ ଆସିବେ ଯଦି ଆସିବେ, ନହେଲେ ନାହିଁ। କିନ୍ତୁ ଆମର ଦେଇଦେବା କଥା ନା କ'ଣ? ଆଲୋ ସୁଖୀ, ଆପଣ ମୋତେ ହାପି ରଖି ଆମେ ଖାଲି ଦଉଛୁ। ତୁମେ ଆସିବ ଯଦି ଆସିବ, ନହେଲେ ନାହିଁ। ଯଦି ନ ଆସିଲେ, ଯଦି ବଳିଲା, ଆମେ ଖାଇଦେବୁନୁ? ଆମେ କୁଟୁମ୍ବଙ୍କୁ ପଠେଇଦେବୁ। ବାସି ଜିନିଷ ଖାଇଲେ କ'ଣ ହେଲା? ଦିନକ ତ ଖାଇବୁ ଆଉ। ହଉ, ଠିକ ଅଛି, ଆମେ ରହୁଛି।